ବହୁ ଦିନ ତଳର କଥା। ଗୋଟିଏ ଗ୍ରାମରେ ଗଙ୍ଗାଦାସ ନାମକ ଜଣେ ବୈଦ୍ୟ ବାସ କରୁଥିଲେ। ସେ ଜଣେ ଦକ୍ଷ ଚିକିତ୍ସକ ଥିଲେ, କିନ୍ତୁ ସେ ବଡ଼ ଲୋଭୀ ପ୍ରକୃତିର ଥିଲେ। ଗରିବ ଲୋକଙ୍କ ପ୍ରତି ତାଙ୍କ ମନରେ ତିଳେ ମଧ୍ୟ ଦୟାଭାବ ନଥିଲା। ଚିକିତ୍ସା ପାଇଁ ତାଙ୍କ ପାଖରେ ଯିଏ ପହଞ୍ଚୁଥିଲା ସେ ତା ପାଖରୁ ପ୍ରଚୁର ଅର୍ଥ ଆଦାୟ କରୁଥିଲେ। ସେଥିପାଇଁ ଲୋକମାନେ ତାଙ୍କ ପାଖକୁ ଚିକିତ୍ସା ନିମନ୍ତେ ଯିବାକୁ ଭୟ କରୁଥିଲେ। କିନ୍ତୁ ସେହି ଗ୍ରାମର 20ରୁ 25 କୋଶ ଦୂରତା ମଧ୍ୟରେ ଆଉ କେହି ବୈଦ୍ୟ ନଥିଲେ। ଏଣୁ ସେଠିକା ଲୋକମାନେ ନିରୁପାୟ ଥିଲେ। ସେହି ଗ୍ରାମରେ ରାମଦାସ ନାମକ ଜଣେ ଧନୀ ଲୋକ ରହୁଥିଲେ। ସେ ଖୁବ୍ ଦୟାଳୁ ଥିଲେ। ସେ ନିଜର ସାଧ୍ୟ ମତେ ଅନ୍ୟକୁ ସାହାଯ୍ୟ କରୁଥିଲେ। ତେଣୁ ଲୋକମାନେ ତାକୁ ଖୁବ୍ ସମ୍ମାନ ଜଣାଉଥିଲେ। କିନ୍ତୁ ତାଙ୍କର ସୁନାମ ପ୍ରତି ଗଙ୍ଗାଦାସ ଭାରି ଈର୍ଷାନ୍ୱିତ ଥିଲେ। ସେ ଭାବୁଥିଲେ ରାମଦାସ ଯୋଗୁଁ ତାଙ୍କର ସମ୍ମାନ ହାନି ହେଉଛି। ସେ ରାମନାଥଙ୍କୁ ଅପମାନିତ କରିବା ପାଇଁ ବହୁତ ଥର ଚେଷ୍ଟା କଲେ, କିନ୍ତୁ ସବୁଥର ସେ ଅସଫଳ ହେଲେ। କିନ୍ତୁ ଥରେ ଗଙ୍ଗାଦାସଙ୍କୁ ଗୋଟିଏ ଭଲ ମୌକା ମିଳିଲା। ରାମଦାସଙ୍କର ଏକମାତ୍ର ପୁତ୍ର ଅଚାନକ ବେମାରରେ ପଡ଼ିଲା। ପିଲାର ଅବସ୍ଥା ସଙ୍କଟାପନ୍ନ ଥିଲା। ଶେଷରେ ନିରୁପାୟ ହୋଇ ରାମଦାସ ଗଙ୍ଗାଦାସଙ୍କୁ ନିଜ ପୁତ୍ରର ଚିକିତ୍ସା ପାଇଁ ଡକାଇଲେ। ରାମଦାସ ଗଙ୍ଗାଦାସଙ୍କର ହାତ ଧରି ପକାଇ କହିଲେ, ବୈଦ୍ୟ ମହାଶୟ, ଆପଣ ଜାଣୁଛନ୍ତି ଯେ ସେ ମୋର ଏକମାତ୍ର ସନ୍ତାନ। ଯେ କୌଣସି ମତେ ତାର ଜୀବନ ରକ୍ଷା କରନ୍ତୁ। ଯାହା ଖର୍ଚ୍ଚ ହେବ ମୁଁ ତାହା ଦେବି। ତାଙ୍କ କଥା ଶୁଣି ଗଙ୍ଗାଦାସ କୃତ୍ରିମ ସହାନୁଭୂତି ଦେଖାଇ କହିଲା, ରାମଦାସ ବାବୁ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ମୁଁ ଆପଣଙ୍କ ସ୍ୱଭାବ ଭଲ ଭାବେ ଜାଣିଛି। ତେଣୁ ମୁଁ ସବୁ ପ୍ରକାର ଚେଷ୍ଟା କରିବି। ପୁଅର ଚିକିତ୍ସା ପାଇଁ ମହାଘୃତ ବା 111 ବର୍ଷ ତଳର ପୁରୁଣା ଘିଅ ଦରକାର, କିମ୍ବା ସ୍ୱର୍ଣ୍ଣଶ୍ୟାମ ପ୍ରସ୍ତୁତ କରିବାକୁ ହେବ। ସେଥିପାଇଁ 100 ଭରି ସୁନା ଦରକାର। ବୈଦ୍ୟଙ୍କ ମୁଖରୁ ଏପରି କଥା ଶୁଣି ରାମଦାସଙ୍କର ଛାତି ହଠାତ୍ ଥରି ଉଠିଲା। ସେ ଗଙ୍ଗାଦାସର ଦୁଷ୍ଟ ବୁଦ୍ଧିକୁ ଅନୁମାନ କରିପାରିଲେ। ତଥାପି ବିନୟ ହୋଇ ତାଙ୍କୁ କହିଲେ, ମହାଶୟ, ମୁଁ ମୋର ସବୁ ସମ୍ପତ୍ତି ବିକ୍ରି କରିଦେଲେ ମଧ୍ୟ ଏତେ ସୁନା ଯୋଗାଡ଼ କରିପାରିବି ନାହିଁ। ଆପଣ ଅନ୍ୟ କୌଣସି ଉପଚାର କରନ୍ତୁ। ଗଙ୍ଗାଦାସ ନିର୍ଲିପ୍ତ ଭାବେ କହିଲେ, ଏହି ବେମାରୀର ଅନ୍ୟ କୌଣସି ଚିକିତ୍ସା ନାହିଁ। ଦେଖନ୍ତୁ, ଆପଣଙ୍କ ଇଚ୍ଛା। ଆପଣ କ'ଣ ପାଖରେ ରଖିବାକୁ ଚାହୁଁଛନ୍ତି? ନିଜ ପୁଅର ଜୀବନ କି ନିଜର ଧନ ସମ୍ପତ୍ତି? ରାମଦାସ ଜାଣିଥିଲେ ଯେ ଗଙ୍ଗାଦାସ ପାଖରେ ମୁଣ୍ଡ ପିଟିଲେ ବି କିଛି ଫାଇଦା ମିଳିବ ନାହିଁ। କାହିଁକି ନା ତାଙ୍କର ହୃଦୟ ପାଷାଣରେ ଗଢ଼ା। ତେଣୁ ସେ ଭଗବାନଙ୍କ ଉପରେ ଭରସା ରଖି 100 ଭରି ସୁନା ଦେବାକୁ ପ୍ରସ୍ତୁତ ହେଲେ। ଏହି ଚିକିତ୍ସା ପାଇଁ ରାମଦାସଙ୍କର ସବୁ ଜମିବାଡ଼ି ଓ ଧନ ସମ୍ପତ୍ତି ବିକ୍ରି ହୋଇଗଲା। ଗଙ୍ଗାଦାସ ଚିକିତ୍ସା କଲାବେଳେ ଏପରି ଅଭିନୟ କରୁଥିଲେ ସତେ ଯେପରି ସେ କଠିନ ପରିଶ୍ରମ କରି ତାଙ୍କ ପୁଅର ଜୀବନ ବଞ୍ଚାଉଛନ୍ତି। ଧୀରେ ଧୀରେ ପୁତ୍ର ସୁସ୍ଥ ହୋଇ ଉଠି ଚଲାବୁଲା କଲା। ଗଙ୍ଗାଦାସଙ୍କର ଅନ୍ୟାୟ କଥା ଚିନ୍ତା କଲା ମାତ୍ରେ ରାମଦାସଙ୍କର ମନ ଘୃଣାରେ ପୂରି ଉଠୁଥିଲା। ସେ ପ୍ରତିଶୋଧ ନେଇ ଗଙ୍ଗାଦାସକୁ ଉଚିତ ଶିକ୍ଷା ଦେବା ପାଇଁ ମନସ୍ଥ କଲେ। ନଚେତ ଏପରି ମାରାତ୍ମକ ଲୋଭର ବଶବର୍ତ୍ତୀ ହୋଇ ସେ ତାଙ୍କ ପରି ଅନେକ ପରିବାରକୁ ସର୍ବସ୍ୱାନ୍ତ କରିଦେବ। କିଛି ଦିନ ପରେ ରାମଦାସ, ତାଙ୍କ ପତ୍ନୀ ଓ ପୁତ୍ର ସେହି ଗ୍ରାମ ଛାଡ଼ି ଅନ୍ୟତ୍ର ଚାଲିଗଲେ। ଗ୍ରାମର ସବୁ ଲୋକଙ୍କ ମଧ୍ୟରେ ପ୍ରଚାର ହୋଇଗଲା ଯେ ରାମଦାସ ସୁଯୋଗ ଉଣ୍ଡି ଗଙ୍ଗାଦାସଙ୍କ ଉପରେ ପ୍ରତିଶୋଧ ନେବେ ଓ ତାର ସମସ୍ତ ଧନ ସମ୍ପତ୍ତି ଲୁଟି ନେବେ। ରାମଦାସଙ୍କର ବିଶ୍ୱସ୍ତ ଲୋକମାନେ ଏପରି ପ୍ରଚାର କରୁଥିଲେ। ଲୋକଙ୍କର କଥା ଶୁଣି ଗଙ୍ଗାଦାସ ଭୟଭୀତ ହୋଇପଡ଼ିଲେ। କାରଣ ସେ ଗ୍ରାମଟି ବହୁତ ଛୋଟ ଥିଲା ଓ ଗ୍ରାମର କୌଣସି ଲୋକ ମଧ୍ୟ ତାଙ୍କୁ ସାହାଯ୍ୟ କରିବାକୁ ପ୍ରସ୍ତୁତ ନଥିଲେ। ସାରା ରାତି ଚିନ୍ତା କରିବା ପରେ ଗଙ୍ଗାଦାସ ଗୋଟିଏ ନିଷ୍ପତ୍ତି ନେଲେ। ସେ ତାଙ୍କର ସବୁ ଟଙ୍କା ସୁନା ନେଇ ସହରର ସରକାରୀ କୋଷାଗାରରେ ରଖିଦେବା ପାଇଁ ନିଷ୍ପତ୍ତି ନେଲେ। ନିଜର 2 ଜଣ ବିଶ୍ୱସ୍ତ ନୌକରଙ୍କୁ ସାଙ୍ଗରେ ଧରି ତା ପରଦିନ ସକାଳୁ ଗଙ୍ଗାଦାସ ସହର ଅଭିମୁଖେ ବାହାରିଲେ। ବାଟରେ ପାହାଡ଼ିଆ ଅଞ୍ଚଳ ଅତିକ୍ରମ କରିବା ବେଳକୁ କେତେଜଣ ଲୋକ ଗଙ୍ଗାଦାସ ଓ ତାଙ୍କର ଲୋକମାନଙ୍କୁ ଘେରିଗଲେ। ଚୋରମାନେ ପାଖାପାଖି 20 ଜଣ ଥିଲେ। ସେମାନେ ଗଙ୍ଗାଦାସ ଓ ତାଙ୍କର 4 ଜଣ ଲୋକଙ୍କୁ ଗୋଟିଏ ଗୁମ୍ଫା ମଧ୍ୟରେ ବନ୍ଦୀ କରି ରଖିଲେ।
କିନ୍ତୁ ସେମାନେ ତାଙ୍କଠାରୁ ଟଙ୍କା ସୁନା ଛଡ଼ାଇ ନେଲେ ନାହିଁ। ଗଙ୍ଗାଦାସଙ୍କୁ ଏହି ଘଟଣା ବଡ଼ ବିସ୍ମିତ କଲା ଓ ସେ ଜଣେ ଚୋରକୁ ପାଖକୁ ଡାକି କହିଲେ, ଭାଇ, ମୋ ପାଖରେ ଅଳ୍ପ କିଛି ଟଙ୍କା ଅଛି, ସେତିକି ନେଇ ମୋତେ ଛାଡ଼ିଦିଅ। ଚୋର ଉତ୍ତର ଦେଲା, ଆମ ନେତାଙ୍କ ଆଦେଶ ଅନୁସାରେ ସବୁ ହେବ। ଗଙ୍ଗାଦାସ ପଚାରିଲେ, ଆଚ୍ଛା, ତାହେଲେ ଏପରି କଥା, ତେବେ ମୋତେ ଖାଇବାକୁ ପିଇବାକୁ ଦେବ କି ନାହିଁ, ନା ଭୋକରେ ମାରିଦେବ? ଚୋର ବେଖାତିର ଢଙ୍ଗରେ ଉତ୍ତର ଦେଲା, ଆପଣଙ୍କର ଟଙ୍କା ବଦଳରେ ଆପଣଙ୍କୁ ସବୁ ମିଳିପାରିବ। ଗଙ୍ଗାଦାସ ଜାଣିବାକୁ ଚାହିଁଲେ, କେତେ ଟଙ୍କା? ଚୋର ଜଣାଇଲା, ଖାଇବା ପାଇଁ 1,00,000 ଟଙ୍କା ଓ ପାଣି ପିଇବା ପାଇଁ 50,000 ଟଙ୍କା। ଏକଥା ଶୁଣିବା ମାତ୍ରେ ଗଙ୍ଗାଦାସ ଅଚାନକ ଚମକି ପଡ଼ିଲେ। ତାପରେ ସେ କ୍ରୋଧରେ ଚିତ୍କାର କଲେ, ଖାଇବା ପାଇଁ 1,00,000 ଟଙ୍କା? ଏହା ତ ଘୋର ଅନ୍ୟାୟ, ମୋ ପ୍ରତି ଅବିଚାର କରୁଛ। ଚୋର ନିର୍ଲିପ୍ତ ଭାବେ ଜଣାଇଦେଲେ, ମୁଁ ଜାଣେନି ଏହା ନ୍ୟାୟ କି ଅନ୍ୟାୟ, ବାସ୍ ମୁଁ ଖାଦ୍ୟର ମୂଲ୍ୟ ଜଣାଇଦେଲି। ଆପଣଙ୍କର ମର୍ଜି, ଆପଣ ଖାଦ୍ୟ ଚାହାନ୍ତି କି ଟଙ୍କା ସୁନା? ଗଙ୍ଗାଦାସ ବିନା ଖାଇବା ପିଇବାରେ 2 ଦିନ କଟାଇଦେଲେ। ତାଙ୍କର ମନ ହେଲା ରାମଦାସଙ୍କ ପ୍ରତି ସେ ଅନ୍ୟାୟ କରିଛନ୍ତି। ତାହାରି ଫଳସ୍ୱରୂପ ଆଜି ତାଙ୍କୁ ଏପରି ଦଣ୍ଡ ମିଳୁଛି। କ୍ରମେ ସେ ଭୋକରେ ଆଉଟୁ ପାଉଟୁ ହେଲେ। ତାଙ୍କ ଆଖିକୁ ସବୁ ଅନ୍ଧାର ଦିଶିଲା। ଖାଦ୍ୟ ଜଳ ବିନା ସେ ମୃତ୍ୟୁବରଣ କଲେ ସବୁ ଧନ ସମ୍ପତ୍ତି ଚୋରଙ୍କ ହାତକୁ ସହଜରେ ଚାଲିଯିବ। ତେଣୁ ଅନ୍ତତଃ କିଛି ଖାଇ ପିଇ ଜୀବନ ବଞ୍ଚାଇବାକୁ ପଡ଼ିବ। ସେ ଚୋରଙ୍କୁ ଡକାଇ ଟଙ୍କା ବଦଳରେ ଖାଦ୍ୟ ଦେବା ପାଇଁ ନିଜର ସ୍ୱୀକୃତି ଜଣାଇଦେଲେ। 2 ସପ୍ତାହ ପୂର୍ଣ୍ଣ ହେବା ବେଳକୁ ଗଙ୍ଗାଦାସଙ୍କର ସବୁ ଟଙ୍କା ଓ ସୁନା ସମାପ୍ତ ହୋଇଗଲା। ତାପରେ ସେ ଖାଇବେ କ'ଣ, ଏହା ଭାବି ସେ ଦୁଃଖରେ ଭାଙ୍ଗି ପଡ଼ିଲେ। ତେଣୁ ସେ ଚୋରଙ୍କ ସର୍ଦ୍ଦାରଙ୍କୁ ଡକାଇ ତାକୁ ବିନତି କରିବାକୁ ସ୍ଥିର କଲେ। ମାତ୍ର ଚୋରଙ୍କ ସର୍ଦ୍ଦାର ପାଖକୁ ଆସି ଗଙ୍ଗାଦାସଙ୍କୁ ପ୍ରଣାମ ଜଣାଇ କହିଲା, ଆପଣ ଯେତେବେଳେ ରାମଦାସର ଧନ ସମ୍ପତ୍ତି ଅକ୍ତିଆର କରୁଥିଲେ, ଗ୍ରାମବାସୀମାନଙ୍କୁ ଶୋଷଣ କରୁଥିଲେ, ସେତେବେଳେ ସେମାନଙ୍କୁ ମଧ୍ୟ ଏପରି ଦୁଃଖ ଭୋଗିବାକୁ ପଡ଼ିଥିବ। ଆପଣ ଏବେ ସେମାନଙ୍କର ଅବସ୍ଥା କଳ୍ପନା କରିପାରୁଛନ୍ତି କି ନାହିଁ? ଗଙ୍ଗାଦାସକୁ ସେ ଚୋର ସର୍ଦ୍ଦାରର କଣ୍ଠସ୍ୱର ଚିର ପରିଚିତ ମନେ ହେଲା। ସେ କହିଲେ, ରାମଦାସ, ମୋତେ କ୍ଷମା କର। ଧନର ଲୋଭ ସେତେବେଳେ ମୋତେ ଅନ୍ଧ କରିଦେଇଥିଲା। ସେହି ଲୋଭରେ ପଡ଼ି ମୁଁ ତୁମର ସର୍ବସ୍ୱ ଲୁଟି ନେଲି। ବୈଦ୍ୟ ଧର୍ମର ବିପରୀତ କର୍ମ କରି ରୋଗୀମାନଙ୍କର ଅସହାୟତାରୁ ଫାଇଦା ଉଠାଇଲି। ଆଜି ତୁମେ ମୋର ଆଖି ଖୋଲିଦେଲ। ଏବେ ମୁଁ ବୁଝିପାରୁଛି ଯେ ମୁଁ ମୋ ଜୀବନରେ କେତେ ଅପରାଧ କରିସାରିଛି। ଏପରି କହି ଗଙ୍ଗାଦାସ ଉଚ୍ଚ ସ୍ୱରରେ କାନ୍ଦିବାକୁ ଲାଗିଲେ। ରାମଦାସ ଗଙ୍ଗାଦାସଙ୍କୁ ଆଶ୍ୱାସନା ଦେଇ ଗ୍ରାମକୁ ଫେରାଇ ନେଲେ। ଏହା ପରଠାରୁ ଗଙ୍ଗାଦାସଙ୍କର ସ୍ୱଭାବ ସମ୍ପୂର୍ଣ୍ଣ ରୂପେ ବଦଳିଗଲା।